ଇଲେକ୍ସନ ପାଇଁ ଭୋଟିଂ ଶେଷ, ନେତା ବାଛିଲେ ସହରବାସୀ, ଇଭିଏମ୍ ମେସିନରେ ଲକ୍ ପ୍ରାର୍ଥୀଙ୍କ ଭାଗ୍ୟ, ଅପେକ୍ଷା ଫଳାଫଳକୁ। ଚଳିତ ଥର ଏନ୍ଏସି ପୌର ଏବଂ ମହାନଗର ନିଗମର 1737 ୱାର୍ଡରେ ନିର୍ବାଚନ ହୋଇଛି। ରାଜ୍ୟର 59 ଏନ୍ଏସି, 47 ପୌର ପରିଷଦ ଏବଂ 3 ମହାନଗର ନିଗମରେ ମତ ସାବ୍ୟସ୍ତ କରିଛନ୍ତି ଜନତା। 4373 ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ମୋଟ 40 ଲକ୍ଷରୁ ଅଧିକ ଭୋଟର। ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଏହି ନିର୍ବାଚନରେ ମୋଟ 40,55,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 106 ପୌର ପରିଷଦରେ ପ୍ରାୟ 65%ରୁ ଅଧିକ ମତଦାନ ହୋଇଛି। ସିଏମ୍ସିରେ 65%, ବିଏମ୍ସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50% ଏବଂ ବରହମପୁର ମ୍ୟୁନିସିପାଲ କର୍ପୋରେସନରେ 47% ମତଦାନ ହୋଇଛି। ପୌର ନିର୍ବାଚନରେ ଭୋଟ ଦେଇଛନ୍ତି ବହୁ ରାଜନେତା ଓ ଅଧିକାରୀ। ଏହି କ୍ରମରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଳାଶପଲ୍ଲୀ ୟୁପି ସ୍କୁଲରେ ହୋଇଥିବା ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମର 53 ୱାର୍ଡରେ 544 ବୁଥରେ ଭୋଟ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କଟକ ମହାନଗର ନିଗମରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ସୁବାସ ସିଂ ମଧ୍ୟ ଭୋଟ ଦେଇଛନ୍ତି। କଟକ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ, କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ସ୍ୱାଇଁ, ପିଏମ୍ସି ବିଜେପି ପ୍ରାର୍ଥୀ ସୁନିତା ମୁନ୍, ବ୍ରହ୍ମପୁର ମହାନଗର ନିଗମର ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜ ଭୋଟଟି ଦେବା କଥା, କାହିଁକି ନା ଆମେ ଯେତେବେଳେ ଆଗାମୀ 5 ବର୍ଷ ଗୋଟେ ଶାସନରେ ଯିଏ ଶାସନ କରିବେ ତାଙ୍କୁ ଆମେ ନିର୍ବାଚିତ କରୁଛୁ, ତେବେ ଆମେ ଆମର ଅଧିକାର ମଧ୍ୟ ସାବ୍ୟସ୍ତ କରିବା କଥା। ଯାହାକୁ ଆପଣ ବାଛିବେ ସିଏ ଯେମିତି ନିଜ ମାନେ ଚିହ୍ନା ମାନେ ଯେଉଁ ଲୋକ ଉପରେ ଆପଣ ଆସ୍ଥା ଥିବ, ବିଶ୍ୱାସ ଥିବ, ସେ ଭରସା ଥିବ, ସେଇ ଲୋକକୁ ଆପଣ ହେଉଛି ବାଛନ୍ତୁ, ଯାହାଫଳରେ କି ଆପଣ ତା ପାଖରେ ଯାଇ କହିପାରିବେ। ଯଦି ଆପଣ କହିପାରିବେନି ତାହେଲେ କ'ଣ ଲାଭ ଅଛି? ଲୋକ ବି ଧୀରେ ଧୀରେ ସଚେତନ ହେଲେଣି, ନିଜର ଯେଉଁ ଗଣତାନ୍ତ୍ରିକ ରାଇଟ୍ ସେଇଟାକୁ ସେମାନେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଭୋଟିଂ ଆହୁରି ବଢ଼ିବା କଥା, କିନ୍ତୁ ଖରା ଲୋକଙ୍କର ଉତ୍ସାହ ରହିଛି, କିନ୍ତୁ ଏଇ ଯେଉଁ ଖରା ରହିଛି ସେଥିପାଇଁ ବୋଧ ହୁଏ ଆହୁରି ହେବା କଥା କମିଯାଇଛି। ଅନୁଗୁଳରେ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଧର୍ମିଣୀ ଶ୍ରୀମତୀ ମୃଦୁଳା ପ୍ରଧାନ। 8 ୱାର୍ଡର ଦେଉଳବଡ଼ା ଟେଲିସାହି ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବୁଥରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିଛନ୍ତି ମୃଦୁଳା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଭୁବନେଶ୍ୱର 60 ୱାର୍ଡର 620 ବୁଥରେ ଭୋଟ ଦେଇଛନ୍ତି। ବିଜେଡି ସଂଗଠନର ସମ୍ପାଦକ ପ୍ରଣପ୍ରକାଶ ଦାସ ଯାଜପୁର ପୌରାଞ୍ଚଳର ବାହାବଳପୁର ନୋଡାଲ ବିଦ୍ୟାଳୟରେ ମତଦାନ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ୟୁନିଟ୍ 1 ୱାର୍ଡ ନମ୍ବର 40 ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟରେ 416 ବୁଥରେ ସୁରେଶ ମହାପାତ୍ର ଭୋଟ ଦେଇଛନ୍ତି। ସେଭଳି ବରଗଡ଼ରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଭୋଟ ଦେଇ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ସେହିପରି ଆଜି ସକାଳୁ ମତାଧିକାର ସାବ୍ୟସ୍ତ କରିଛନ୍ତି 5T ସଚିବ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍। 46 ୱାର୍ଡରେ ପାଣ୍ଡିଆନ୍ଙ୍କ ସହିତ ତାଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ୍ ପାଣ୍ଡିଆନ୍ ମଧ୍ୟ ମତଦାନ କରିଛନ୍ତି। ଆଉ ତା ଭିତରେ କାଗଜ ଖଣ୍ଡେ ଖଣ୍ଡେ ଗଳଉଥିଲୁ, ସେସବୁ ଗଲାଣି, ଏବେ ଟିକେ ଟିପି ଦେଲେ ହେଇଯାଉଛି ଆଉ କ'ଣ। ଲାଇନ୍ରେ ଆସିବାକୁ ବ୍ୟବସ୍ଥା, କେତେ ବାଡ଼ିଆ ପିଟା ସବୁ ହଉଥିଲେ ଭୋଟ ଯିବା ପାଇଁକି, କେତେ ଦିନ ଯାକ ଦୌଡ଼ୁଥିଲେ। ଆଉ ସେତେବେଳେ ସେମିତି ସୁବିଧା ନଥିଲା, ଲୋକେ ଗାଡ଼ି ମଟର କରିକିରି ବି ଆଉଥିଲେ ଯାଉଥିଲେ। ସେ ଭାବୁଛନ୍ତି ଯେ ଭୋଟର ଆସିକିନା ଏଠି ଭୋଟ ଦେଇକିନା ଯିବେ, ଦୂରରୁ ଆସୁଛନ୍ତି, ଯେହେତୁ ଯେଉଁ ଗରମ ପଡ଼ିଛି ସେ ଟୋଟାଲି ଆସିବା ପାଇଁ ନାରାଜ ଅଛନ୍ତି। ତାଙ୍କୁ ବି ଧରିକିନା ଆଣୁଛନ୍ତି, ଦେଖିଲା ବେଳକୁ ଏଠୁ ଭୋଟରେ ବି ତାଙ୍କର ଲିଷ୍ଟରେ ବି ନାଁ ବି ବାହାରୁ ନାହିଁ, ସେ ଫେରି ଯାଉଛନ୍ତି। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତଥାପି ବି ସ୍ଥାନେ ସ୍ଥାନେ ହିଂସା ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।